तुम जते शीघ्र पार से राज्य कर तुम्हें कहीं बदली
নিমিত্ত নিমিত্ত ଆପଣ ମୋତେ ବିଷୟ ହେଉଛି ମୁଁ ଗୋଟିଏ ଶୁଭ ସମାଜ ନେଇ ଆସିଅଛି। ତୁମର ସେଇ ଶୁଭ ସମ୍ବାଦ ମଧ୍ୟରେ ଗୋଟାଏ ନିଶ୍ଚୟ ଗୋଟେ କଳା ଲାଗି ରହିଛି। ତେବେ କୁହ କଣ କହିବାକୁ ଅଛି କୁହ। ଚନ୍ଦ୍ରବତୀ ଲାଗି ଗୋଟିଏ ବଡ଼ ପାତ୍ର ଠିକ କରିଛି। ଖୁବ ସୁନ୍ଦର খুব বর্ণন ও বড় ঘরକୁ ମଧ୍ୟ ତୁମେ ରାଜାମନ୍ତ୍ରୀ ଜବାବ ଦେଲେ ବିବାହଟା ଖୁବ ଚାକଚକମୟ ହେବ। ପୁଣି ଖୁସି ହେଇ କୁହ ସେହି ରାଜକୁମାରଟି କିଏ? ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର। ତୁମର ପରି ମହାମଣି ରାଜାଙ୍କ ଗଣ୍ୟ ଜୀବ ଶ୍ରୀକୃଷ୍ଣଙ୍କ ପୁତ୍ର ଦେବା ଲାଗି ନିନ୍ଦାର କଥା ନିନ୍ଦା ନୁହେଁ ବଡ଼ ପ୍ରଶଂସା। ତୁମର ଉପକାର ହେବା କଥା। ଶ୍ରୀକୃଷ୍ଣଙ୍କ ସହ ବନ୍ଧୁ ସ୍ଥାପନ କଲେ ଶ୍ରୀକୃଷ୍ଣ ମୋତେ ଟଙ୍କା କଥା ସତ ଦେବେ ନାହିଁ। ସବୁ ସମୟରେ ଦୈତ୍ୟ ହେବ। ଶ୍ରୀକୃଷ୍ଣଙ୍କ ବନ୍ଧୁ ସ୍ଥାପନ କରିବେ ନିଜତ୍ୱକୁ ବଳିଦେବାକୁ ମୁଁ ତୁମ ପ୍ରସ୍ତାବରେ ଆଦୃଶୀକୃତ ନୁହେଁ। କଣ କରୁଛନ୍ତି ଆଉ କହିବାକୁ ରାସ୍ତା ଥିଲେ ସିନା ମାମକୁ କଣ କହନ୍ତା। ଠିକ ତ ବୁଝିଛ তুমি। ଆଉ କହିବାକୁ ରାସ୍ତା ଥିଲେ ସିନା ମାମକୁ କଣ କହନ୍ତା। ଠିକ ତ ବୁଝିଛ ତୁମେ। ତଥାପି
କରିବାକୁ କିଛି ସମୟ ଲାଗିବ। ତୁମର ଦେଖୁଛ ସେମାନଙ୍କର ହାତ ଭାଗ ଶକୁନିର ବଂଶ। ଶିକାରୀ ଦ୍ୱାରା গান্ধারী বংশর প্রতিষ্ঠা। তাহলে তুমি তোমার কথা ঠিক করো, তাহলে আমি আসুছি না চন্দ্রাবতী। নারায়ণ নারায়ণ নারায়ণ। ঠিক তো টোকাই নহে ভুল ভ্রমর করি মধু তোমার যথাশক্তি হই খুব শীঘ্র দ্বারিকাକୁ ପଳେଇଯିବ এই চেষ্টা କର। ତାହା ନହେଲେ ଅବସର ବହୁତ ସାଂଘାତିକ ହୋଇଯିବ। ତାହେଲେ ମୁଁ ଆସୁଛି ମା ଚନ୍ଦ୍ରାବତୀ। ନାରାୟଣ ନାରାୟଣ ନାରାୟଣ। ରାଜରେ ଝାଉଳି ପଡନା ଚନ୍ଦ୍ରା। କେତେ ଚନ୍ଦ୍ରା ବେଳେ ତୁମକୁ ପାଇ ମୁଁ ଧନ୍ୟ ହୋଇଛି। ଅଭିମାନ ନବନି ଚନ୍ଦ୍ରା। ଆସ ଆସ ମୋ ଗୋଳକୁ ଆସ। ତୁମର ଏଇ ଗୋଲାପୀ ପାଖରେ ମଧୁର ତୁମର ଢାଳି ମୋର ରୁଷ୍କ ପ୍ରାଣକୁ ଶୀତଳ କରିନିଏ। তো ভাই দুষ্ট। କେତେ ଭୁଟିଆ ଫୁଲର ଖାଇଲି ମଧୁରୀ ଆଜି ମୁଁ ପାଇଛି। ମୁଁ ସବୁ କହୁଛି ଚନ୍ଦ୍ରା ଏଇ ଗୋଲାପୀ ପାଖରେ ତୁମରି
ଏମିତି ସବୁଦିନ ପାଇଁ ମୋ ହୃଦୟ ମନ୍ଦିରରେ ସାଇତି ଅଛି। ହଁ ଆସନ୍ତୁ ହସ ହସ ମୁହଁରେ ଫୁଟିଲା ଫୁଲ ପରି ବଡ଼ ମତେ ଶୁଣି ନାଚି ନାଚି ମୋ ଗୋଡ଼କୁ ଚାଲି ଆସ। ମା
निजाबाद करे राजकुमारीको कक्षमा प्रवेश गरी उनी म सामने गएको छ भन्नु बोली ତାଙ୍କର କିଛି ଦୋଷ ନାହିଁ ସେ ସବୁ ଦୋଷ ମୋର ମୋ ଗୋଡ଼କୁ ବନ୍ଦୀ କରି ପିତାଙ୍କ ନିକଟକୁ ନେଇଯିବି ଆଉ ସେ କଣ କେମିତି କପାଳ ମାନଙ୍କୁ କ୍ଷେତ୍ର କୁହାଯାଏ ନାହିଁ ସେମାନେ ଅସ୍ତ୍ର ଧରିବାକୁ ସାହସ କରନ୍ତି ନାହିଁ ଖଣ୍ଡେ ବାହୁଙ୍ଗା ଠେଙ୍ଗା ହେଲେ ସେମାନଙ୍କର ଗଠମାଉଡ଼ା ହୁଏ ମୁଁ ଦେଖେ ତୁ କିପରି ଝିଅ
ଦେବନି। ଲକ୍ଷ୍ମଣ ସତ ତୁମର ସତ ରକ୍ଷା କରିବି ତୋ ତୋର ସ୍ୱାମୀକୁ ନେଇ ଶୀଘ୍ର ପଳାଯାଅ ଯେପରି ଯଦି ବାବା ଯାଆନ୍ତି ତମ ଅପେକ୍ଷା କରନ୍ତୁ ଗରିବାକୁ ଚାଲିବ ମୋତେ ଭୟ ନାହିଁ ମତେ ଭଲ ପାଏ ନାହିଁ ସବୁ ସିଗାରେଟ ଖାଇଯିବା ଆମେ ପ୍ରଥମେ ଗରିବିଲରେ ହସ ଉଠେଇବ ତାପରେ ମାଡ଼ ଖାଇ ଘରକୁ ଫେରିବ
ପାରିବ ନାହିଁ କକା ମୋତେ ମଧ୍ୟ ଦୁଃଖ ଆସି ଛାଡ଼ିଦିଅନ୍ତୁ।